ନମସ୍କାର ସାଙ୍ଗମାନେ। ତ ଆଜି ହେଉଛି ପବିତ୍ର ରାଧାଷ୍ଟମୀ। ରାଧାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହଁ, ମୁଁ ଜାଣିଛି ଆଜି ରାଧାଷ୍ଟମୀ ନୁହେଁ। ମୋର ଟିକେ ଭିଡ଼ିଓ ଆସିବା ପାଇଁ ଲେଟ୍ ହେଇଗଲା। ଟିକେ ଲେଟ୍ ନୁହେଁ, ବହୁତ ଲେଟ୍ ହେଇଗଲା। ସେଇ ପାଇଁ ମୁଁ ଆପଣମାନଙ୍କୁ ବହୁତ ସାରା ଭୁଲ ମାଗୁଛି ଆଉ ଆପଣମାନେ ଅନୁରୋଧ ରହିଲା, ମୋତେ ଟିକେ କ୍ଷମା କରିଦେବେ। କିନ୍ତୁ ଆଗକୁ ପ୍ରମିସ୍ କରୁଛି ସାଙ୍ଗମାନେ, ମୋ ଭିଡ଼ିଓ ଡେଲି ଆସିବ ଆଉ ଆପଣମାନଙ୍କର ଭଲ ପାଇବା ବି ସେମିତି ଦେବେ। ତ ରାଧାଷ୍ଟମୀ ସକାଳୁ ମୁଁ ରେଡ଼ି ସେଡ଼ି ହେଇ ଚାଲି ଯାଇଥିଲି ମନ୍ଦିରକୁ। ଖାଲି ମୁଁ ନୁହେଁ, ଆମେ ତିନି ଜଣ ବାହାରି ଯାଇଥିଲୁ, ମାନେ ମୋ ସ୍ୱାମୀ ଆଉ ମୁଁ ଆଉ ମୋ ପୁତୁରା, ମାନେ ଯିଏକି ମୋର କ୍ୟାମେରାମ୍ୟାନ୍। ଆଉ ତାପରେ ଆମେ ଯାଇ ସେଠି ମନ୍ଦିରରେ ଫଳମୂଳ କିଣାକିଣି କରି ମନ୍ଦିର ଭିତରକୁ ପ୍ରବେଶ କରିଥିଲୁ। ତାପରେ ଯାଇ ଗୋଡ଼ ହାତ ଧୋଇ, ଠାକୁରଙ୍କୁ ଦର୍ଶନ କରି ମୁଁ ଚାଲି ଯାଇଥିଲି ଦୀପ ଜଳାଇବା ପାଇଁ। ଆଉ ଦୀପ ଗଠେ ଜାଳି ସାରି ମୁଁ ଆସିଥିଲି, ମନ୍ଦିର ଭିତରକୁ ଚାଲି ଯାଇଥିଲି ପୂଜା କରିବା ପାଇଁ। ଭିତରକୁ ଗଲାବେଳକୁ କି ଭିଡ଼ ଲୋ ମା! ଆଉ ତାପରେ ମୁଁ ଯାଇ ଫଳମୂଳ ସବୁ ଛଡ଼େଇ ଦେଇ ଠାକୁରଙ୍କୁ ପୂଜା କରିଦେଇଥିଲି। ଠାକୁର କଥା ଶୁଣନ୍ତୁ ସାଙ୍ଗମାନେ, ଆପଣମାନେ ଯେତେ ବି ଯୁଆଡ଼େ ବୁଲିବା ପାଇଁ ଯାଆନ୍ତୁ ନା କାହିଁକି, କିନ୍ତୁ ଶାନ୍ତିଟା କେବଳ ମନ୍ଦିରରେ ହିଁ ଥାଏ। ଆଉ ମନ୍ଦିରରେ ଟିକେ ବୁଲି ଆସିଲା ପରେ ଆତ୍ମାକୁ ଯେଉଁ ଶାନ୍ତିଟା ମିଳେ, ଉଫ୍ ଭଗବାନ! ମନ୍ଦିରରେ ଟିକେ ପାଦ ଦେଇ ଦେଇ ଭଗବାନଙ୍କୁ ଟିକେ ଦର୍ଶନ କରିଦେଲେ ମନ, ପ୍ରାଣ, ଆତ୍ମା ପୁରା ସବୁ ଶାନ୍ତି ହେଇଯାଏ। ଆଉ ଦେଖନ୍ତୁ ଏଇଟା ସାଙ୍ଗମାନେ, ଏଇଟା ହେଉଛି ଆମ ବାବାଙ୍କର ମଣିନାଗେଶ୍ୱର ମନ୍ଦିର। ଆଉ ସେଇଠି ଆମେ ପୂଜାପୂଜି ସାରି ଆମେ ଚାଲି ଯାଇଥିଲୁ ଟିକେ ବାହାରକୁ ବୁଲାବୁଲି କରିବା ପାଇଁ। ସେଇଠି ମୋର କିଛି ରିଲ୍ସ ଆଉ କଣ୍ଟେଣ୍ଟ ଭିଡ଼ିଓ ମଧ୍ୟ ସୁଟ୍ ହେଇଥିଲା। ଆଉ ସୁଟ୍ ସାରି ଆମେମାନେ ଫେରି ଆସିଥିଲୁ ଘରକୁ। ଆଉ ଘରକୁ ଆସିଲା ବାଟରେ ମୁଁ ବହୁତ ସାରା ଜାଗାରେ ଗଣପତି ବାବାଙ୍କୁ ମଧ୍ୟ ଦର୍ଶନ କରିଥିଲି। ଗୋଟେ ଗୁଳିରେ ଦୁଇଟା ଶିକାର ହେଇଗଲା। କେମିତି କହିବି? ଗୋଟେ ମୋ ରାଧାଷ୍ଟମୀକୁ ରାଧାଷ୍ଟମୀ ପୂଜା ହେଇଗଲା ଆଉ ଗଣପତି ଠାକୁରଙ୍କୁ ବି ଦର୍ଶନ ହେଇଗଲା। ରହିଲି, ନମସ୍କାର।